ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗରେ ଆପଣଙ୍କୁ ସ୍ୱାଗତ ଖାଇବା ବ୍ଲଗରେ। ଆଉ ବର୍ତ୍ତମାନ ମାସେ ହେଲା ଛାଡ଼ ଚାଲିଥିଲା, ଆଉ ଛାଡ଼ ସରି କାର୍ତ୍ତିକ ଚାଲିଥିଲା, କାର୍ତ୍ତିକ ଗଲା, ଆଜି ହେଲା ଛାଡ଼ ଖାଇ। ଆଜି ମଙ୍ଗଳବାର ଆମେ ସମ୍ଭାଳି ପାଇଲୁ, ଇଏ ସମ୍ଭାଳି ପାଇଲାନି। ଚାଲନ୍ତୁ, ଏଠି ଚିକେନ, ଏଠି ଗୋଟେ କଷା ହେଇଛି, ଡାଲି, ଗୋଟେ ଆଳୁ ବାଇଗଣ ପୋଡ଼ା ହେଇକି ଚକଟା ହେଇଛି, ମୋର ତ ଚିକେନ ଲଙ୍କା ଥୁଆ ହେଇଛି, ପିଆଜ ଥୁଆ ହେଇଛି। ଆଉ ଚାଲନ୍ତୁ ଖାଇବା, ଆଉ ଡେରି କରିବାନି, ଭୋକ ଲାଗିଲେ। ଆଉ ଚ୍ୟାନେଲରେ ନୂଆ ଥିଲେ ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଗୋଟେ ଚ୍ୟାଲେଞ୍ଜ ରଖିଛୁ ହେଲା, ଚ୍ୟାଲେଞ୍ଜଟା ଅଛି କୁହାହବନି, ଦମଦାର ହବ, ମାନେ ଚ୍ୟାଲେଞ୍ଜ ହେଲା ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖିବେ। ହଁ, ଯିଏ ନ ଖାଇପାରିବ ସେ ଯିଏ ଖାଇଦେବା ଗୁହା ସେ ତ ପାଇବନି, ଯିଏ ନ ଖାଇପାରିବ ସେ ପନିସମେଣ୍ଟ ପାଇବ, ନିହାତି ଚାରୋଟି ଲଙ୍କା ସିଏ ଖାଇବ। କେତେଟା ବର୍ତ୍ତମାନ ମାସେ ହେଲା ଖିଆ ହେଇନଥିଲା, ଅରୁଆ ଭାତ ହେଇଛି, ହାତ ଗଲତ ତୁ ଖାଉଛୁ ଏତେ ଦିନ ଗୋଟେ ମଣିଷ ଚିକେନ ହେଲା ଶାନ୍ତି ଟିକେ ନାହିଁ, ଖାଲି ବିକଳିଆ ହେଇକି ଯାଉ ପଡ଼ୁଛି। ହାରିଲେ ପଲିସ ଫେଣି ପାଇବୁ, ଲଙ୍କା ଖାଇବୁ କି କଣ କରିବି, ହାରିଗଲି, ହାରିଗଲି। ଯେତେକ ସ୍ୱାମୀମାନେ ଦେଖୁଥିବେ ବାହାରିଲା ପୁରୁଷ ସ୍ତ୍ରୀକି ଏମିତି ହରେଇବେ, ଆଉ କେତେ ହରେଇ ପାରିବେନି,
ଚ୍ୟାଲେଞ୍ଜ ରଖିଦେବେ ହରେଇଦେବେ ସେଇଥିରେ ପନିସମେଣ୍ଟ ଦେବେ ପାରିବନି କହୁଥିଲେ ଦେଖନ୍ତୁ ହାରି ଯାଇଛି ଆଜି ଚ୍ୟାଲେଞ୍ଜ ଅଛି ସେ ଲଙ୍କା ଖାଇବ ଦେଖନ୍ତୁ ଲଙ୍କା ଦିଟା ଖାଇବ ଦେଖନ୍ତୁ ଖାଇବ ପାଣି ପିଇଦିଆ କଣ ଟେନସନ୍ ହେଲାଣି ଆକୁ ଦେଖି ଝାଳ ରହିଲାଣି।
No. ଦେଖନ୍ତୁ ଗୋଟେ ଲଙ୍କା ଖାଇପାରୁନି ସେଇଥିରେ କଣ ହେଇଗଲେ ତାର ବାକି ହଉ ଆଣିଥିଲା ଚ୍ୟାଲେଞ୍ଜରେ ନା କଲା ଗୋଟେ ଲଙ୍କା ଛାଡ଼ିଦେଲା ଖାଇପାଇଲାନି ବର୍ତ୍ତମାନ ଏଇଠି ଭିଡିଓଟି ରଖିଛି ପୁଣି ଚ୍ୟାଲେଞ୍ଜ ଭିଡିଓରେ ରହିଲୁ ଜୟ ଜଗନ୍ନାଥ ଆଉ ଚ୍ୟାନେଲରେ ନୂଆ ଥିଲେ ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରିବେ ଆଉ କହିଲେ କଣ କହିବେ ଗୋଟେ କମେଣ୍ଟ କରିବା ପାଇଁ ହଉ ରଖୁଛୁ ଜୟ ଜଗନ୍ନାଥ ପୁଣି ଦେଖାବ ଗୋଟେ ସୁନ୍ଦର ନୂଆ ଖାଇବା ଭିଡିଓରେ ଚ୍ୟାଲେଞ୍ଜରେ ହାରି ଯାଇଛି ଫ୍ରିଜ୍